ଦେଖନ୍ତୁ ଆଜି ନୁହେଁ, 21 ବର୍ଷ ଧରି ଇଏ କାଉଡ଼ିଆ ସଂଘ ଶ୍ରାବଣ ମାସ ଯେତେବେଳେ ଆସେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରିଥାଏ। ଦୀର୍ଘ 7-8 ବର୍ଷ ଧରି ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ। ଆଜି ବିଧାୟକ ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଆଜି ବିଧାୟକ ଭାବେ ନୁହେଁ, ମୁଁ ଆସିଛି ସେ ପୁରୁଣା ସମ୍ପର୍କ ଯେଉଁମାନେ ମୋତେ ଭଲ ପାଇଥିଲେ ବିଗତ ଦିନମାନଙ୍କରେ, ଯେଉଁମାନେ ମୋ ସହିତ ଏକ ସାମାଜିକ ସଂଗଠନ ଶହୀଦ ଭଗତ ସେନା ଆପଣମାନେ ସମସ୍ତେ ଜାଣିଛନ୍ତି, ସେହି ସଂଗଠନର ଏମାନେ ସମସ୍ତେ ସଦସ୍ୟ। ତାଙ୍କରି ଭଲ ପାଇବା ଆଜି ପୁଣି ଥରେ ମୋତେ ତାଙ୍କରି ଗ୍ରହଣକୁ ଟାଣି ଆଣିଛି। ଆଜି ପ୍ରଭୁଙ୍କର ଯେତେବେଳେ ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସ ଚାଲିଛି, ଆପଣମାନେ ଦେଖୁଥିବେ ସବୁଆଡ଼େ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ଛତ୍ର ଖୋଲୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଟନା ସାହି କାଉଡ଼ିଆ ସଂଘ ପକ୍ଷରୁ ଆଜି ଅନ୍ନ ଛତ୍ର ଖୋଲିଛି। ନିଶ୍ଚିନ୍ତ ଅନ୍ନଦାନ ଠାରୁ ପୁଣ୍ୟ କିଛି ନ ହୋଇପାରେ। ଆଜି ଏହି ଯୁବକମାନେ ଯେଉଁପରି ଭାବେ ସମାଜରେ ତଳସ୍ତରରେ ବସିଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଏହା ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ପ୍ରଭୁ ଦେବଦେବ ମହାଦେବ ନିଶ୍ଚିନ୍ତ ସେ ଯୁବକମାନଙ୍କର ଏବଂ ତାଙ୍କ ପରିବାରଙ୍କର କଲ୍ୟାଣ ହେବେ ଏବଂ ତାଙ୍କୁ ସହାୟ ହୁଅନ୍ତୁ, ଆଜିର ଦିନର ମୋର ପ୍ରାର୍ଥନା ଏବଂ କାମନା। ଧନ୍ୟବାଦ। କେଶବ ଚନ୍ଦ୍ର ବାରିକ, ଶ୍ରାବଣୀ ମହୋତ୍ସବ ଆଜି ପାଟନା ସାହି ଗ୍ରାମରେ 21ତମ ଶ୍ରାବଣୀ ମହୋତ୍ସବ ପାଳନ ହେଉଛି ଏବଂ ଏହି ଶ୍ରାବଣୀ ମହୋତ୍ସବରେ ଆମର ସମସ୍ତ କାଉଡ଼ିଆ ଭାଇମାନେ ସହଯୋଗରେ, କାଉଡ଼ିଆ ଭାଇମାନଙ୍କର ସହଯୋଗରେ ଏଠାରେ ଆମର ଖାଦ୍ୟ ବଣ୍ଟନ ହୋଇଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁ ମାନେ ଏହି ଦିନଟିକୁ ଭରପୁର ଭାବେ ଉପଭୋଗ କରନ୍ତି। ହଁ, ଆମର ପ୍ରିୟ ବିଧାୟକ ସୀତାଂଶୁ ଶେଖର ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କୁ ପାଇବି ଆଜି ଆମର ସମସ୍ତ କାଉଡ଼ିଆ ଭାଇମାନେ ଖୁସି ଥିଲେ ଏବଂ ସେ ଆମ ସହିତ ଏହା ବିଗତ ପୂର୍ବରୁ 7 ବର୍ଷ ପୂର୍ବରୁ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଦାନ ମଧ୍ୟ ଏହି ସଂଗଠନକୁ ବହୁ ପରିମାଣରେ ରହିଛି, ଯାହାଦ୍ୱାରା କି ଏହି ସଂଗଠନ ଆହୁରି ମଜବୁତ ହୋଇଅଛି ଏବଂ ଆମେ ଆହୁରି ଏହି ସଂଗଠନକୁ ବଢ଼େଇବାକୁ ଚେଷ୍ଟା କରୁଛୁ ଏବଂ ଏହିପରି ଭାବରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦନ ହେଉଅଛି।